କେନ୍ଦୁଝର ସହରର କାଳିପଡ଼ିଆଠାରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର 99 ବାର୍ଷିକ ମହା ଅଧିବେଶନ ମାଧ୍ୟମରେ ପ୍ରାଚୀନ ଭାରତୀୟ ଋଷିମୁନିମାନଙ୍କର ପରମ୍ପରାକୁ ଆଗକୁ ନେବା ପାଇଁ ମୁନି ସମାଜର ଉଦୟ ଅନୁଷ୍ଠିତ ହୋଇଯାଇଛି। ମନୁଷ୍ୟ ଜାତିର ଅଜ୍ଞାନତା ଯୋଗୁଁ ବିଭିନ୍ନ ପ୍ରକାରର ମାନସିକ ଅଶାନ୍ତି ତଥା ରୋଗ ଦୁଃଖ ଅସାଧୁ ପ୍ରକୃତି ପଥେ ଅଗ୍ରସର ହେଉଛି ମଣିଷ। ଏହି କଳ୍ପରେ ମନୁଷ୍ୟ ଜାତିର ଉପକାର ପାଇଁ ସଦ୍ଗୁରୁଦେବ ଶିବକୁମାର ଶାସ୍ତ୍ରୀଙ୍କ ଉଦୟ ହୋଇଛି। ତାଙ୍କର ମାର୍ଗଦର୍ଶନରେ କୁଭେଦନ ଯୋଗକ୍ରିୟା ସହଜ ରୂପରେ ସରଳ ସୁଗମ ପଥରେ ମନୁଷ୍ୟ ଜାତିର ଉପକାର ହେଉଛି। ଏହି ମହଦ ଉଦ୍ଦେଶ୍ୟରେ ଏକ ତିନିଦିନିଆ ମହା ଅଧିବେଶନ ଶନିବାର କେନ୍ଦୁଝର କାଳିପଡ଼ିଆରେ ଆୟୋଜନ ହୋଇଛି। ଏଥିପାଇଁ ଆଜି ପ୍ରଥମ ଦିନରେ ସତ୍ୟ ପତାକା ଉତ୍ତୋଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ମୁଦିଶ୍ୱର ନିରଞ୍ଜନ ଶାସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଗୀ ଜଗତାର୍ଯ୍ୟ ମୁନି ମୁନିପତିଗଣ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଇସ୍କା ଉଦ୍ଦେଶ୍ୟ ହେ ଆତ୍ମଜ୍ଞାନ ଔର ୟୋଗ କୁ ଅପନାନା କେଉଁଝର କି ଜନତା କୁ ଫାଇଦା ଇଏ ମିଳେଗା କି ହମ ତମାମ ମତ ମତାନ୍ତରୋଁ ତମାମ ଈଶ୍ୱର ତମାମ ଦେବୀ ଦେବତାଓଁ ତମାମ ଅନ୍ଧବିଶ୍ୱାସୋଁ ସେ ये मुनि समाज छुट्टी करेगी और आत्मज्ञान और योग को अपनाने के लिए शिक्षा देगी। ये जो कार्यक्रम होउची ये संस्था होउची अखिल भूमंडलीय सर्वशिरोमणि मुनि समाज या को आदि मुनीश्वर जोगेश्वर शिव मुनि महाराज जे उत्तर प्रदेश गोरखपुर रे आविर्भाव हेथिले से संस्था को स्थापन करिसंती। ये संस्थार उद्देश्य ଯୋଗ ସ୍ୱାସ୍ଥ୍ୟ ଆତ୍ମଜ୍ଞାନ ଏବଂ ସ୍ୱତନ୍ତ୍ର ବିଚାର ପ୍ରଚାର କରିବା ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ଏକ ଏହି ଭାବ ନେଇ ଆତ୍ମଜ୍ଞାନ ନେଇ ଏକ ସୁସ୍ଥ ମାନବ ସମାଜ ଗଠନ କରିବା ଏ ସଂସ୍ଥାର ଉଦ୍ଦେଶ୍ୟ। ଏଥିରେ ବିଷୟବସ୍ତୁ ଏହି ରହିବ କି ଯୋଗ ସ୍ୱାସ୍ଥ୍ୟ ଆତ୍ମଜ୍ଞାନ ବିଷୟରେ ଆମର ବିଭିନ୍ନ ସାଧକମାନେ ଲୋକଙ୍କୁ ପ୍ରବଚନ ଦେବେ ଜ୍ଞାନ ଦେବେ ଏବଂ ସମାଜକୁ ବାର୍ତ୍ତା ଦେବେ।